ଓମ୍ ଶାନ୍ତି। ଚିତା ଜଳିବା ପୂର୍ବରୁ ଚେତନାକୁ ଜାଗ୍ରତ କରିବା। आप मोए तो मर गई दुनिया। ନିଜେ ମରିଗଲେ ଦୁନିଆ ହିଁ ସରିଗଲା। ତ ସେଥିପାଇଁ ଏ କଳିଯୁଗର ଅନ୍ତିମ ସମୟରେ ସ୍ୱୟଂ ପରମ ପିତା ପରମାତ୍ମା ଏଇ ଧରାପୃଷ୍ଠରେ ଅବତରିତ ହୋଇଛନ୍ତି। ତେଣୁ ହଁ ଆଜ୍ଞା, ଆପଣମାନଙ୍କୁ ନିଶ୍ଚିତ ରୂପେ ଏହି ସମୟକୁ ଜାଣିବା ପାଇଁ ପଡ଼ିବ ଆଉ ଏ ସଂସାରକୁ ଜାଣିବା ପାଇଁ ପଡ଼ିବ ଯେ ଏ ସଂସାରରେ ଖାଲି ଦୁଃଖ ହିଁ ଦୁଃଖ। ତେଣୁ ପ୍ରକୃତରେ ସୁଖ ହିଁ କେବଳ ପରମାତ୍ମ ସୁଖ। ପରମାତ୍ମାଙ୍କୁ କେବଳ ମନେ ପକାନ୍ତୁ। ସ୍ୱୟଂ ପରମ ପିତା ପରମାତ୍ମା ଏହି କଳିଯୁଗର ଅନ୍ତିମ ସମୟ, ସତ୍ୟ ଯୁଗର ପ୍ରାରମ୍ଭ ସମୟରେ ଅବତରିତ ହୋଇ ଜଣେ ବୃଦ୍ଧ ମାନବ ଶରୀରରେ ଜ୍ଞାନ ଆଧାରରେ, ଜ୍ଞାନ ଆଉ ଯୁଗ ଆଧାରରେ ଏଠି ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ବନିବା ଜ୍ଞାନ ଦେଉଛନ୍ତି। ତେଣୁ ପ୍ରତ୍ୟେକ ସ୍ୱୟଂ ପରମ ପିତା ପରମାତ୍ମାଙ୍କୁ ନିଜର ଗୁରୁ, ଶିକ୍ଷକ, ଟିଚର ଭାବି ନିଜକୁ ମନ୍ମନା ଭବର ମନ୍ତ୍ର ଦ୍ୱାରା ମୁଁ ଆତ୍ମା ପରମ ପିତା ପରମାତ୍ମାଙ୍କର ସନ୍ତାନ, ନିଜର ପିତାକୁ ମନେ ପକାନ୍ତୁ। ତେଣୁ ହେ ମୋର ପ୍ରିୟ ଆତ୍ମୀୟ ଭାଇ ଓ ଭଉଣୀମାନେ, ନିଜେ ମରିଗଲେ ଦୁନିଆ ହିଁ ସରିଗଲା। ତେଣୁ ଆମର ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା ନିଃସୃତ ବାଣୀ ଆପଣ ଜାଣିଛନ୍ତି, ମନ୍ମନା ଭବ, ଆଉ ସେଥିରେ ଆପଣଙ୍କର କେବଳ ହିଁ ରାଜଯୋଗ। ଏଇ କଳିଯୁଗର ଅନ୍ତିମ ସମୟରେ କେବଳ ପରମପିତା ପରମାତ୍ମା ଏଇ ଧରାପୃଷ୍ଠରେ ଅବତରିତ ହୋଇ ମନୁଷ୍ୟ ଆତ୍ମାମାନଙ୍କୁ ଜ୍ଞାନର ନେତ୍ର ଦେଇ ରାଜାଙ୍କର ରାଜା ବନେଇଛନ୍ତି। ତେଣୁ ଆପଣମାନେ ବି ଦିନେ ରାଜାଙ୍କର ରାଜା ବନିପାରିବେ। ତେଣୁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭରସା, ବିଶ୍ୱାସ, ଦୃଢ଼ ନିଶ୍ଚୟତା କରି ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖି ଏହି କାର୍ଯ୍ୟରେ ପାଦକୁ ଆଗକୁ ବଢ଼ାନ୍ତୁ। ତେଣୁ ନିଜର ଜୀବନକୁ ହୀରାତୁଲ୍ୟ ବନାନ୍ତୁ। ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ନିଜକୁ ହୀରାତୁଲ୍ୟ ଲକ୍ଷ୍ମୀ ନାରାୟଣ ସମାନ ବନାଇବା ପାଇଁ ଯୋଗାଯୋଗ କରନ୍ତୁ। ତେଣୁ ହେ ମୋର ପ୍ରିୟ ଆତ୍ମୀୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱୟଂ ପରମ ପିତା ପରମାତ୍ମା ଶିବ ଏହି କଳିଯୁଗର ଅନ୍ତିମ ସମୟରେ ଜାଗ୍ରତ କରିବା ପାଇଁ ଏ ଧରାପୃଷ୍ଠରେ ଅବତରିତ ହୋଇଛନ୍ତି। ତେଣୁ ଆପଣମାନେ ଭଗବାନ ସେଇ ତ ହେଇପାରିବେ ନା ଯେ ସର୍ବଧର୍ମ ମାନ୍ୟ ସମସ୍ତଙ୍କର, ସେଇ ହିନ୍ଦୁ, ସେଇ ମୁସଲିମ, ସେଇ ଶିଖ, ସେଇ ଇସାଇ, ସମସ୍ତଙ୍କର ତ ସେଇ ଗୋଟିଏ ନା। ସମସ୍ତଙ୍କର ମାଲିକ ସେଇ ଜଣେ ପରମ ପିତା ପରମାତ୍ମା। ତେଣୁ ଆପଣମାନେ ବୁଝିବା ନିହାତି ଆବଶ୍ୟକ। ତେଣୁ ଭଗବାନ ସେଇ ହେଇପାରିବେ ଯିଏ ସର୍ବଧର୍ମ ମାନ୍ୟ ହେଇଥିବେ, ଯିଏ ସମସ୍ତଙ୍କର ପିତା, ସମସ୍ତଙ୍କର ପତି, ସମସ୍ତଙ୍କର ଶିକ୍ଷକ, ଗୁରୁ ଆଉ ସମସ୍ତଙ୍କର ରକ୍ଷକ ହେଇଥିବେ। ତେଣୁ ସେ ହିଁ ଜ୍ଞାନର ସାଗର, ସୁଖର ସାଗର, ପବିତ୍ରତାର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର, ସର୍ବଶକ୍ତିମାନ। ତେଣୁ ଆପଣମାନେ ନିଜକୁ ତାଙ୍କ ପାଖରେ ସମର୍ପଣ କରି ନିଜକୁ ଆପଣ ହୀରାତୁଲ୍ୟ ଜୀବନ ଗଢ଼ି ତୋଳନ୍ତୁ। ତେଣୁ ସେ ହିଁ କେବଳ ଆମର ପିତା, ସେ ହିଁ କେବଳ ଆମର ପତି, ସେ ହିଁ ଏକମାତ୍ର ଏହି ଧରାପୃଷ୍ଠକୁ ଆସିଛନ୍ତି ଆମକୁ ଏ ପତିତ ରାବଣ ରାଜ୍ୟରୁ ଉଦ୍ଧାର କରି କେବଳ ପାବନ ସତ୍ୟ ଦୁନିଆକୁ ନେବା ପାଇଁ। ତେଣୁ ତାଙ୍କୁ ହିଁ କେବଳ ମନେ ପକାନ୍ତୁ। ସେ ହିଁ ଦୁଃଖହର୍ତ୍ତା, ସୁଖକର୍ତ୍ତା, ସେ ହିଁ ହେଭେନଲି ଗଡ଼୍ ଫାଦର। ତେଣୁ ସେ ଏକମାତ୍ର ପିତା। ତେଣୁ ଆପଣମାନଙ୍କୁ ନିଃସନ୍ଦେହରେ କେବଳ ତାଙ୍କୁ ହିଁ ମନେ ପକାନ୍ତୁ, ପରମ ପିତା ପରମାତ୍ମା ଶିବଙ୍କୁ। ତେଣୁ ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ। ସେ କେବଳ ପତିତକୁ ପାବନ ସେ ସାରା ବିଶ୍ୱର ନାଥ ହୋଇଥିବାରୁ ତାଙ୍କୁ ବିଶ୍ୱନାଥ, ସେ ଜ୍ଞାନ ରୂପକ ସମରସ ପ୍ରଦାନ କରୁଥିବାରୁ ତାଙ୍କୁ ସମନାଥ, ସେ ଅମର ବର ପ୍ରଦାନ କରୁଥିବାରୁ ତାଙ୍କୁ ଅମରନାଥ ବୋଲି ଆଜି ସାରା ବିଶ୍ୱବାସୀ ପୂଜା, ପୂଜନ, କୀର୍ତ୍ତନ, ଗାୟନ କରୁଛନ୍ତି। ତେଣୁ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ପରମ ପିତା ପରମାତ୍ମାଙ୍କର ସନ୍ତାନ ଅଟେ। ମୋର କର୍ତ୍ତବ୍ୟ କେବଳ ମୋ ଭାଇ ଆତ୍ମାମାନଙ୍କର ଉଦ୍ଧାର କରିବା। ତେଣୁ ହେ ମୋର ପ୍ରିୟ ଆତ୍ମୀୟ ଭାଇ ଓ ଭଉଣୀମାନେ, କୁମ୍ଭକର୍ଣ୍ଣ ନିଦରେ ଆପଣ ଶୋଇପଡ଼ନ୍ତୁନି, ନିଜକୁ ଜାଗ୍ରତ କରନ୍ତୁ। କୁମ୍ଭକର୍ଣ୍ଣ ଭଳି ସାରା ସଂସାର ବିନାଶ ହେଇଗଲା ପରେ ରାବଣର ତାର ନିଦ ବି ଭାଙ୍ଗି ନଥିଲା, ସେମିତି ଆପଣ ଶୋଇପଡ଼ନ୍ତୁନି। ତେଣୁ ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଗ୍ରତ ହେଇଯାଆନ୍ତୁ। ଏଇ ଭାରତବର୍ଷ ଦିନେ ସୁନାର ଥିଲା, ଏଇ ଭାରତବର୍ଷ ଦିନେ ପବିତ୍ର ଥିଲା, ଏଇ ଭାରତବର୍ଷ ଦିନେ ସ୍ୱର୍ଗ ଥିଲା, ଏଇ ଭାରତବର୍ଷ ଦିନେ ହେଭେନ୍ ଥିଲା। ଦିନେ ଏଇ ଭାରତବର୍ଷରେ ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା, ଏକ ମତ, ଏକ କୋଳ, ସେଇ ରାମ ରାଜ୍ୟ ଥିଲା। ତେଣୁ ସେଇ ରାମ ରାଜ୍ୟକୁ ଆପଣମାନେ ମନେ ପକାନ୍ତୁ, ବୁଦ୍ଧିରେ ସ୍ୱୟଂ ପରମ ପିତା ପରମାତ୍ମାଙ୍କୁ ମନେ ପକାନ୍ତୁ। ସେ ହିଁ ଆମର ପିତା, ସେ ହିଁ ଆମର ଟିଚର, ସେ ହିଁ ଆମର ଗୁରୁ, ସେ ହିଁ ଆସିଛନ୍ତି ଏଇ କଳିଯୁଗର ଅନ୍ତିମ ସମୟରେ ଆମକୁ ଗତି ଆଉ ସଦ୍ଗତି ଦେବା ପାଇଁ, ମୁକ୍ତି ଆଉ ଜୀବନ ମୁକ୍ତି ଦେବା ପାଇଁ। ହଁ ଆଜ୍ଞା, ଏ ଜୀବନରେ କିଛି ମିଳିବନି, ଏ ଜୀବନରେ ସବୁ ଥାଇ ମଧ୍ୟ ଆପଣଙ୍କୁ କିଛି ମିଳିବନି। କେବଳ ସେଇ ପରମାତ୍ମା ସୁଖ, କେବଳ ପରମାତ୍ମା ପ୍ୟାର ହିଁ ସୁଖ, ତା ଛଡ଼ା ଏ ସଂସାରରେ ଆଉ କିଛି ହିଁ କିଛି ନାହିଁ। ତେଣୁ ଆପଣମାନେ ନିଜକୁ ହୀରାତୁଲ୍ୟ ବନେଇବା ପାଇଁ, ନିଜକୁ ଏଇ ଦୁଃଖୀ ପତିତ ସଂସାରରୁ ମୁକ୍ତ କରିବା ପାଇଁ କେବଳ ସେଇ ସ୍ୱୟଂ ପରମ ପିତା ପ୍ରାଣେଶ୍ୱର ବାବାଙ୍କୁ ମନେ ପକାନ୍ତୁ ଆଉ ଆପଣଙ୍କର ଜୀବନକୁ ହୀରାତୁଲ୍ୟ ବନାନ୍ତୁ। ନିଜକୁ ଲକ୍ଷ୍ମୀ ନାରାୟଣ ବନେଇବା ପାଇଁ, ନିଜକୁ ନର ନାରାୟଣ ନାରୀ ଲକ୍ଷ୍ମୀ ବନେଇବା ପାଇଁ ଆପଣଙ୍କୁ ସ୍ୱୟଂ ଭଗବାନ ଆପଣଙ୍କୁ ଘର ଗୃହସ୍ଥ ଭିତରେ ରହି କମଳ ପୁଷ୍ପ ସମାନ ବନିବା ପାଇଁ ନିମନ୍ତ୍ରଣ କରୁଛନ୍ତି। ତେଣୁ ଆପଣମାନେ ସୁଧୁରି ଯାଆନ୍ତୁ, ଆପଣମାନେ ନିଜକୁ ଜାଣନ୍ତୁ ଆଉ ନରରୁ ନାରାୟଣ ବନନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।